ରାଜସ୍ଥାନ ହାତରେ ରହିବ ସଂସଦର ଚାବି। ଉଭୟ ଗୃହକୁ ପରିଚାଳନା କରିବେ ରାଜସ୍ଥାନୀ। ଲୋକସଭା ପରିଚାଳନା ବାଚସ୍ପତି ଓମ୍ ବିର୍ଲାଙ୍କ ହାତରେ। ନିର୍ବାଚନ ଜିତିଲେ ରାଜ୍ୟସଭା ପରିଚାଳନା କରିବେ ଧନଖଡ। ଜଗଦୀପ ଧନଖଡ ଉପରାଷ୍ଟ୍ରପତି ନିର୍ବାଚନ ଜିତିବା ନିଶ୍ଚିତ। ହୁଏତ ଭାରତୀୟ ଗଣତାନ୍ତ୍ରିକ ଇତିହାସରେ ପ୍ରଥମ ଥର ପାଇଁ ଏଭଳି ହେବାକୁ ଯାଉଛି, ଯେତେବେଳେ ସଂସଦର ଉଭୟ ଗୃହରେ ରାଜସ୍ଥାନର ଦୁଇଜଣ ନେତାଙ୍କୁ ବାଚସ୍ପତି ଆସନରେ ଦେଖିବାକୁ ମିଳିବ। ଲୋୟର ହାଉସ୍ ବା ଲୋକସଭାରେ ଏବେ ବାଚସ୍ପତି ଅଛନ୍ତି ଓମ୍ ବିର୍ଲା। ଓମ୍ ବିର୍ଲା ହେଉଛନ୍ତି ରାଜସ୍ଥାନର ବାସିନ୍ଦା, ଆଉ ଏପଟେ ଉପରାଷ୍ଟ୍ରପତି ନିର୍ବାଚନରେ ଏନ୍ଡିଏ ପ୍ରାର୍ଥୀ ହେଉଛନ୍ତି ଜଗଦୀପ ଧନଖଡ। ସଂଖ୍ୟା ଗଣିତ ଅନୁସାରେ ଧନଖଡଙ୍କ ବିଜୟ ସୁନିଶ୍ଚିତ, ଆଉ ଉପରାଷ୍ଟ୍ରପତି ହିଁ ଅପର ହାଉସ୍ ବା ରାଜ୍ୟସଭାରେ ଅଧ୍ୟକ୍ଷତା କରନ୍ତି। ଅର୍ଥାତ୍ ଧନଖଡ ବିଜୟୀ ହେବା ପରେ ବାଚସ୍ପତି ଭାବେ ରାଜ୍ୟସଭାର ପରିଚାଳନା କରିବେ। ଯଦିଓ ଏହା କେବଳ ସଂଯୋଗ ମାତ୍ର, ତଥାପି ରାଜସ୍ଥାନର ଦୁଇଜଣ ନେତାଙ୍କୁ ସଂସଦର ଉଭୟ ଗୃହ ପରିଚାଳନା କରୁଥିବା କିଛିଦିନ ପରେ ଦେଖିବାକୁ ମିଳିବ। ସଂସଦୀୟ ବ୍ୟବସ୍ଥାର ଗାରିମା ଅନୁସାରେ ସଂସଦ ହେଉଛି ସାରା ଦେଶର, ଏହା କୌଣସି ନେତା କିମ୍ବା କୌଣସି ରାଜ୍ୟର ଅଧୀନ କଦାପି ନୁହେଁ। ତେବେ ରୋଚକ ତଥ୍ୟ ହେଉଛି, ହୁଏତ ପ୍ରଥମ ଥର ପାଇଁ ଭାରତୀୟ ରାଜନୀତିରେ ଏଭଳି ଏକ ପ୍ରୟୋଗ ଦେଖିବାକୁ ମିଳିବ। ପ୍ରତ୍ୟୁଷ କୁମାର, ଓଡ଼ିଶା ରିପୋର୍ଟର।